जय राजगुरु नुहंती स्वाधीनता संग्रामी ऐतिहासिक कमिटर मत एवं तथ्य को निज तुंडरे धरी विवाद घर को आसी मंत्री दामोदर राउत विवाद मंतव्य को नहीं विरोधाभास बढ़िबारु एहाकु राजनीतिक रंग देइछंती दामो केन्द्र मंत्री धर्मेन्द्र उद्देश्य पचारिछंती प्रश्न काहेकि 1804 परिवर्ते 1817 पाइक विद्रोह 200 वर्ष पूर्ति उत्सव दिल्ली में पालन करागला ଅଠରଶହ 1804ରେ ଜୟୀ ରାଜଗୁରୁଙ୍କ ପାଇକ ମେଳି ନା 1817ରେ ବକ୍ସି ଜଗବନ୍ଧୁଙ୍କ ପାଇକ ବିଦ୍ରୋହ କେଉଁ ଆନ୍ଦୋଳନ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଜୟୀ ରାଜଗୁରୁ ବିବାଦରେ ଛନ୍ଦି ହୋଇଥିବା ମନ୍ତ୍ରୀ ଦାମୋଦର ରାଉତ ଏଭଳି ପ୍ରଶ୍ନ ଉଠାଇ ସୃଷ୍ଟି କରିଛନ୍ତି ପୁଣି ଏକ ଭ୍ରମାତ୍ମକ ସ୍ଥିତି ଏଥିସହ ବିବାଦକୁ ରାଜନୈତିକ ରଙ୍ଗ ଦେଇଛନ୍ତି ଦାମ କହିଛନ୍ତି ଜୟୀ ରାଜଗୁରୁ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି ବୋଲି ଐତିହାସିକ କମିଟି ତାଙ୍କ ଗବେଷଣାତ୍ମକ ପୁସ୍ତକରେ ଉଲ୍ଲେଖ କରିଛନ୍ତି ଯଦି ଏଥିରେ ବିଜେପି ସହମତ ନୁହେଁ ତେବେ 1804 ପରିବର୍ତ୍ତେ 1817 ପାଇକ ବିଦ୍ରୋହକୁ କାହିଁକି ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ବିବେଚନା କରାଗଲା ଆଉ ଦିଲ୍ଲୀରେ ତାର 200 ବର୍ଷ ପୂର୍ତ୍ତି ପାଳନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦାମଙ୍କ ଏ ମନ୍ତବ୍ୟର ଜବାବ ରଖିଛି ବିଜେପି ରାଷ୍ଟ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯଦି ଦିଲ୍ଲୀରେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି ତାଙ୍କୁ ପଚାରିଲେନି ଯଦି ଜୟୀ ରାଜଗୁରୁ 1804 ମସିହାରେ ବିଦ୍ରୋହ କରିଥିଲେ ସେଠୁ ପାଇକ ବିଦ୍ରୋହ ହିସାବ ନ କରି 1817 କାହିଁକି ହେଲା ମାନେ ଏ ଦେଶରେ କ'ଣ ଆଉ କିଛି ଜିନିଷ ପାଳନ ହେଇପାରିବନି ତାଙ୍କର ଏ ଅସୁୟା ଭାବ କାହିଁକି ସେ ନିଜେ ତ କିଛି କରିପାରୁନାହାନ୍ତି ନିଜେ ତାଙ୍କ କୃଷି ବିଭାଗରେ ଲୋକ ପ୍ରତିଦିନ ଆତ୍ମହତ୍ୟା କରୁଛନ୍ତି ଦାମବାବୁଙ୍କର ସେଥିପାଇଁ ତ ଦରଜ ନାହିଁ ମାନେ ବୋଧ ହୁଏ ମୋତେ ଲାଗୁଛି ଯେ ଯେହେତୁ ବିଜୁ ଜନତା ଦଳ ବଡ଼ ଅସୁବିଧାରେ ଅଛି ତେଣୁକରି ଏଭଳି ଏଭଳି ଅବାନ୍ତର ପ୍ରଶ୍ନଗୁଡ଼ିକ ସେ କରୁଛନ୍ତି ସଫେଇ ପରେ ସଫେଇ ତଥାପି ମନ୍ତ୍ରୀ ଦାମୋଦରଙ୍କ ବୟାନକୁ ନେଇ ଖୋର୍ଦ୍ଧା ଅଞ୍ଚଳରେ ପ୍ରତିକ୍ରିୟାରେ ପଡ଼ୁନି ପୂର୍ଣ୍ଣଚ୍ଛେଦ ଏମିତିକି ଆନ୍ଦୋଳନ ପାଇଁ ସଜ ହେଲେଣି କିଛି ସଂଗଠନ ଜୟରାଜଗୁରୁ ଏବଂ ସ୍ୱାଧୀନ ଚେତା ଖୋର୍ଦ୍ଧାର ଅଧିବାସୀମାନେ ତାକୁ ସ୍ୱୀକାର କରିନଥିଲେ ଯାହା ତାର ଫଳାଫଳ ହେଉନା କାହିଁକି ଏହା ଥିଲା ସ୍ୱାଧୀନତା ମୁକ୍ତି ସଂଗ୍ରାମର ଖୋର୍ଦ୍ଧାର ଅସ୍ମିତା ଏବଂ ଖୋର୍ଦ୍ଧାର ଯେଉଁ ସ୍ୱାଭିମାନ ତାର ପ୍ରଥମ ଅର୍ଘ୍ୟ ଏଥିରେ ସନ୍ଦେହ ନାହିଁ ଯେଉଁମାନେ ସବୁ ଆଜିକାଲି ବିଭିନ୍ନ ମନ୍ତ ଦେଉଛନ୍ତି ସିଏ ବୋଧେ କେହି ଇତିହାସ ପଢ଼ିନାହାନ୍ତି ଇତିହାସ ଜାଣିନାହାନ୍ତି ଜଣେ ପଶୁ ଡାକ୍ତର ସେ ଇତିହାସ କେଉଁଦିନ ପଢ଼ିଲେ ଯଦି ପଢ଼ିଲେ ତାହେଲେ ଏଭଳି କାହିଁକି ସେ ମନ୍ତବ୍ୟ ଦେଉଛନ୍ତି ଏଭଳି ମନ୍ତବ୍ୟରୁ ସେ କ୍ଷାନ୍ତ ରୁହନ୍ତୁ ନହେଲେ ଆଗାମୀ ଦିନରେ ଅନ୍ୟ କିଛି ଆନ୍ଦୋଳନ ହେବ ଯାହାଦ୍ୱାରା କି ଦାମଗ ଆସନ ମଧ୍ୟ ଟଳମଳ ହେବ ଇତିହାସକୁ ନେଇ ଭିନ୍ନ ମତ ଓ ତଥ୍ୟ ଦାମଙ୍କ ସଂଗ୍ରାମୀ ବୟାନ ନେଇଛି ବିରାଟ ରାଜନୈତିକ ମୋଡ଼ ଖୋର୍ଦ୍ଧାରୁ ସନ୍ତୋଷ ବାରିକଙ୍କ ସହ ପ୍ରବୀର ପ୍ରଧାନ ଓ ଶିବାନନ୍ଦ ଦାସ ଇଟିଭି ନ୍ୟୁଜ୍